ତେଣୁ ଖୁସିର କଥା ହେଉଛି ଆଜି ସକାଳୁ ଭୋଟରମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଉତ୍ସାହ ଦେଖାଦେଇଛି। ସେଥିପାଇଁ ସକାଳୁ ସକାଳୁ ଭୋଟରମାନେ ସକାଳ 6ଟା ସମୟରୁ ବିଭିନ୍ନ ମତଦାନ କେନ୍ଦ୍ର ସେମାନେ ଆସିକି ଅପେକ୍ଷା କରିଥିଲେ। ମୁଁ ବର୍ତ୍ତମାନ ରହିଛି କୁମାରବନ୍ଧ ମତଦାନ କେନ୍ଦ୍ର ନିକଟରେ ରହିଛି ଏବଂ ଭିତରେ ମଧ୍ୟ ଆମେ ଦେଖୁଛୁ ଅନୁରୂପ ଭାବେ ପୁରୁଷ ଏବଂ ମହିଳାମାନେ ଭିନ୍ନ ଦୁଇଟି ଧାଡ଼ିରେ ସେମାନେ ରହିଛନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି। ତା ପୂର୍ବ ବୁଲେଟିନ୍ ମଧ୍ୟ ଆମେ ଦେଖୁଥିଲୁ ଯେ ସେଠି ମଧ୍ୟ ଲୋକମାନେ ଅପେକ୍ଷା କରିଥିଲେ। ଏଠି ରହିଛି ହେଉଛି 245 ନମ୍ବର ବୁଥ। ଏ ସ୍କୁଲ ଭିତରେ ଗୋଟିଏ ବୁଥ୍ ରହିଛି 245 ନମ୍ବର ବୁଥ୍ ଏବଂ 812 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ଯାହା ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏଠି ମହିଳାମାନେ ମଧ୍ୟ ଗୋଟିଏ ଧାଡ଼ିରେ ଅଛନ୍ତି, ତାଙ୍କ ସଂଖ୍ୟା ଯେତିକି ଅଛି ପୁରୁଷମାନଙ୍କ ସଂଖ୍ୟା ପାଖାପାଖି ସମାନ ରହିଛି। ଏବଂ ଏଠାରେ ମଧ୍ୟ ଥର୍ମାଲ ସ୍କାନିଂ କରାଯାଉଛି ଭିତରେ, ତା ସହିତ ଯେହେତୁ ଖରାଦିନ ଅଛି ତେଣୁ ସେଥିପାଇଁ ଏଠାରେ ମଧ୍ୟ ଓଆରଏସ୍ ପାଉଡର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ସମ୍ଭାବ୍ୟ ଅଂଶୁଘାତରେ କିଏ ଶିକାର ନ ହୁଅନ୍ତି। ସିଧାସଳଖ ଦେଖନ୍ତୁ ବୟସ୍କ ଲୋକମାନେ ରହିଛନ୍ତି, ଯୁବପିଢ଼ିର ଭୋଟର ଅଛନ୍ତି ଏବଂ ପ୍ରଥମଥର ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ମଧ୍ୟ ରହିଛନ୍ତି। ସିଧାସଳଖ କିଛି ମହିଳା ଭୋଟରମାନଙ୍କ ପ୍ରତିକ୍ରିୟା ନେବା, ତାପରେ ଅନ୍ୟ ଧାଡ଼ିରେ ପୁରୁଷମାନଙ୍କ ପ୍ରତିକ୍ରିୟା ନେବା, ପ୍ରଥମ ଥର ଯେଉଁମାନେ ଭୋଟ ଦେଉଛନ୍ତି ତା ପ୍ରତିକ୍ରିୟା ନେବା। ଏଥର ପହିଲା ଥର ଭୋଟ ଦେବ କି ଆଗରୁ ଭୋଟ ଦେଇଥିଲ? ଇଭିଏମ୍ରେ ଦେଇଛ ମେସିନ୍ରେ ଭୋଟ? ସେ ଭୋଟ ଭୋଟ ଦେବ ଏଥର? ଆଚ୍ଛା, ବହି ତୁମେ ପହିଲା ଥର ଦେଉଛ? ହଁ, ପହିଲା ଥର। ଆଚ୍ଛା, ଅଛନ୍ତି ଅନ୍ୟ ବୁଥ ମଧ୍ୟ ଦେଖୁଥିଲେ ଉତ୍ସାହ ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ସେମାନେ ପ୍ରଥମଥର ଭୋଟ ଦେଉଛନ୍ତି। ଏପଟେ କିଛି ପୁରୁଷ ଭୋଟର ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା, ସେମାନଙ୍କ ମଧ୍ୟରେ କ'ଣ ଉତ୍ସାହ, କେତେ ଉତ୍ସାହ ରହିଛି, କେତେ ସମୟ ହେଲା ଆପଣ ଆସିକି ଅପେକ୍ଷା କଲେଣି? 5 ମିନିଟ୍ ହେଉଛି ଆଜ୍ଞା। 5 ମିନିଟ୍ ହେଉଛି, କ'ଣ କରନ୍ତି ଆପଣ? ମୁଁ ସେ ଏମ୍ସିଆର୍ରେ ପ୍ରାଇଭେଟ୍ ସିକ୍ୟୁରିଟି ଅଛି। ଆପଣ କାମ କରିକି ପୁଣି ସିକ୍ୟୁରିଟି କାମକୁ ଯିବେ ନା? ସେକେଣ୍ଡ ହାଫ୍ରେ ଯିବି ଡ୍ୟୁଟି, ସେଥିପାଇଁ ଟିକେ ଶୀଘ୍ର ଆସିଛି। ଆପଣ ଦଳ କିମ୍ବା ପ୍ରାର୍ଥୀଙ୍କ ନାଁ ନ ନେଇକି କୁହନ୍ତୁ ଯେ ଆପଣ ଯାହାକୁ ଦେବେ ଭୋଟ ଦେବେ ବାଛି ସାରିଛନ୍ତି, ମନେ ମନେ ଚିନ୍ତା କରିସାରିଛନ୍ତି, କଣ କଣ ଭାବିକି କଣ ଦେଖିକି ତାଙ୍କୁ ଭାବିଛନ୍ତି? କାମ ତାଙ୍କର କାମ ଭଲ କାମ କରିବ ଯେ ପ୍ରାର୍ଥୀ। ଆଚ୍ଛା, କଣ ଖବର? ପଇସା ପତ୍ର କାରବାର ହଉଛି କି ନାହିଁ? ଆପଣ ପୁରା ନିରପେକ୍ଷ ଭୋଟ ଦେଉଛନ୍ତି? ଏକ ନମ୍ବର। ଆଉ କିଛି ଭୋଟର ଅଛନ୍ତି ଯେଉଁମାନଙ୍କ ପ୍ରତିକ୍ରିୟା ନେବା, ସେମାନେ ପ୍ରଥମରୁ ଅଛନ୍ତି ବହୁତ, ସେମାନେ ଆଗରୁ ଆସିକି ଅପେକ୍ଷା କରନ୍ତି। ଆପଣ ଦେଖନ୍ତୁ ଆଉ ଜଣେ ବୟସ୍କ ସିନିୟର ସିଟିଜେନ୍ ଯାଉଛନ୍ତି ଭୋଟ ଦେବା ପାଇଁ ମତଦାନ କେନ୍ଦ୍ର ଭିତରକୁ ସେ ଯାଉଛନ୍ତି, ସିଧାସଳଖ ପୋଲିସ ଭାଇ ଯିଏ ଅଛନ୍ତି ଟିକେ ସହଯୋଗ କରୁଛନ୍ତି, ସେ ଭିତରକୁ ଯାଉଛନ୍ତି। ଆଉ କିଛି ଭୋଟର ଯିଏ ରହିଛନ୍ତି ମହିଳା ଭୋଟର, ସେମାନଙ୍କ ପ୍ରତିକ୍ରିୟା ନେବା, ପୁରୁଷ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ସମୟ ଅପେକ୍ଷା କଲେ? ଆପଣ ଆଗରୁ ଅଛନ୍ତି ମାନେ ଆପଣ ନିଶ୍ଚୟ ପୂର୍ବରୁ ଆସିଥିବେ, ଆଗରୁ ଆସିଥିବେ? ଆଜ୍ଞା, କେତେ ସମୟ ହେଲା ଆସିଲେଣି? ଅଧଘଣ୍ଟା ଉପରେ ହେଲାଣି। କରନ୍ତି ଶିକ୍ଷକତା ନା? ଆଜ୍ଞା, କଣ କରନ୍ତି ଆପଣ? ଟିଚରସିପ କରେ। ଟିଚରସିପ? ଆଜ୍ଞା, ହଁ, ଆପଣ ଦେଖିଲେ ଲାଗୁଛି ଆପଣ ଟିଚରସିପ କରୁଥିବେ ବୋଲି। ଆଚ୍ଛା, ଭୋଟ ଦାନର ଗୁରୁତ୍ୱ ଆପଣ କେତେ ଅନୁଭବ କରୁଛନ୍ତି? 11 ଜଣ ପ୍ରାର୍ଥୀ, ସେମାନେ ସମସ୍ତେ ଆପଣ ଘରକୁ ଯାଇଥିବେ, ପ୍ରତିଶ୍ରୁତି ଦେଇଥିବେ, ତା ଭିତରୁ ବାଛିବା ପ୍ରକୃତିରେ କିଏ ଠିକ ପ୍ରାର୍ଥୀ, ଇଏ ଗୋଟେ କାଠିକର ପାଠ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଜ୍ଞା, ଆପଣ ଶିକ୍ଷକ ହିସାବରେ ତ ଆପଣ ନିଶ୍ଚୟ ଠିକ ଭାବେ ପରଖି ପାରୁଥିବେ। ଆଜ୍ଞା, ଆଜ୍ଞା, କୋଉ ଆଧାରରେ ଆପଣ ଭାବିଛନ୍ତି ପ୍ରାର୍ଥୀଙ୍କ ନାଁ ନେବେ ନାହିଁ କୁହନ୍ତୁ? ମହିଳା ଭୋଟର ଅଛନ୍ତି ପ୍ରତିକ୍ରିୟା ନେବା, ତା ପୂର୍ବରୁ ମୁଁ ଦେଖିବାକୁ ଚାହିଁବି ଏଠି ମଧ୍ୟ ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଉଛି। ମ୍ୟାଡାମ, ଏଠି କଣ କରୁଛନ୍ତି ଆପଣ? ହଲ୍ ଭିତରକୁ ଗଲା ପରେ କରୁଛନ୍ତି ନା କଣ? ଏଇଟା କରୋନାର ଆମେ ସ୍କାନିଂ କରୁଛୁ, କାହାକି ଯଦି ଟେମ୍ପରେଚର ଥିବ ବେଲେ ଆମେ ସାଙ୍ଗେ ସାଙ୍ଗ ରେଫର କରିବୁ ପିଏସ୍ସି କୁ। ଆଶାକର୍ମୀ ଅଛି, ଓଆରଏସ୍ ପାଉଡର ରଖାଯାଇଛି, ସମସ୍ତେ ପିଇବେ ପିଇବା ପାଇଁ। ବୁଇ, ଏଇଟା ପହିଲା ଥର ଭୋଟ ଦେବେ କି ଆଗରୁ ଭୋଟ ଦେଇଥିଲ? ପାଠ ପଢୁଛ ନା ନାଇଁ? କଣ ସାଙ୍ଗରେ ଆଣିଛ ପରିଚୟ ପତ୍ର ଦେଖିବା? ଭୋଟର କାର୍ଡ ଆଣିଛ? ଆଚ୍ଛା, ଆଗରୁ କେବେ ଭୋଟ ଦେଇନଥିବ ଇଭିଏମ୍ ରେ? କଣ ଭାବିକି ଆସିଛ? ଘର ଲୋକ ସବୁ ମିଶିକି ଆସିଛ ନା କଣ? ପୁରା ପରିବାର ମିଶିକି ଆସିଛନ୍ତି? କଣ ଦେଖିକି ଭାବିଛ? ଘରେ କଥାବାର୍ତ୍ତା ହେଇକି ଆସିଛ ଯାହାକୁ ଦେବା ପାଇଁ ନା ଏଇଠି ଭାବିକି ଚିନ୍ତା କରିବ? ଅସୁବିଧା ହବ ତ ନା? ସେଠି ପଚାରିବ ସେଠି ଭୋଟ ଦେଲା ବେଳେ ଇଭିଏମ୍ କେମିତି କଣ କରିବାକୁ ପଡିବ? ଏପଟ ଦେଖି ଇଭିଏମ୍ କେମିତି ଜାଣିଛ ତ କେମିତି କରାଯାଏ? ସେଠି ପଚାରିବ ନ? ବୁଝିପାରିଲେ?
ଗୋଟେ ଭଲ କଥା ହେଉଛି ଯେ ସକାଳୁ ସକାଳୁ ଭୋଟର ମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ଦେଖାଦେଇଛି ଯେ ସେମାନେ ସକାଳୁ ବିଭିନ୍ନ ବୟସ ବର୍ଗର ଭୋଟର ମାନେ ସେମାନେ ଆସୁଛନ୍ତି, ପହଞ୍ଚନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି। ବିଶେଷ କରି ମହିଳାମାନେ ସେମାନେ ଆସୁଛନ୍ତି, ପ୍ରଥମେ ଭୋଟ ଦେଇ ସାରିଲା ପରେ ତାପରେ ଘର କାମ କରିବେ, ଏବଂ ଯେଉଁମାନେ ଚାକିରିରେ ଅଛନ୍ତି, ଘରୋଇ ବା ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ସେମାନେ ଆସିକି ଶୀଘ୍ର ସେମାନଙ୍କ ଭୋଟ ଦେଲା ପରେ ସେମାନେ କର୍ମକ୍ଷେତ୍ରକୁ ଯିବେ, ଏବଂ ତାହା ହିଁ ପ୍ରମାଣ କରୁଛି। କାରଣ ଖରା ବଢ଼ିବା ପୂର୍ବରୁ ହୁଏତ ଅନ୍ୟମାନେ ଚାହୁଁଛନ୍ତି ଶୀଘ୍ର ଭୋଟ ଦେଇକି ସେମାନେ ଘରକୁ ଫେରିଯିବେ। ମାଉସୀ, କେତେବେଳେ ଆପଣ ଆସିଲେଣି, କେତେ ସମୟ ଅପେକ୍ଷା କଲେଣି? ଘର ଏଠୁ ଗଲା ପରେ ଘର କାମ କରିବେ ନା କଣ? ଭାତ ରାନ୍ଧୁ। ଭାତ ରାନ୍ଧିବେ? ଓକେ। ଆପଣ ଦେଖୁଛନ୍ତି ଏପର୍ଯ୍ୟନ୍ତ ମତଦାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଏବଂ କୌଣସି କିଛି ଅପ୍ରୀତିକର ଘଟଣା ଘଟି ନାହିଁ। ମୋଟାମୋଟି ଭାବେ ଏପର୍ଯ୍ୟନ୍ତ ସୁରୁଖୁରୁରେ ଭୋଟଦାନ ପ୍ରକ୍ରିୟା ଚାଲିଛି। ସାଇ ସବୁରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।